ଗୋଟେ 25 ବର୍ଷର ଷ୍ଟୁଡେଣ୍ଟଟେ ଥିଲା। ତାର ଡାକ୍ତର ହେବାକୁ ବହୁତ ଇଚ୍ଛା ଥିଲା। ହେଲେ କ'ଣ ହେବ, ସେ ତ ପାଠଶାଠ ଜମା ପଢ଼େନି। ସେ ମେଡ଼ିକାଲ ପାଠ ପଢ଼ିବା ପାଇଁ ବହୁତ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଲା, ନିଟ୍ ବି ଦେଲା, ହେଲେ କିଛି ବି କ୍ରାକ୍ ହେଲାନି। ଫାର୍ମାସି ଏକ୍ଜାମ୍ ମଧ୍ୟ ଦେଲା, ତାକୁ ମଧ୍ୟ ସେ ପାସ୍ କରିପାରିଲାନି। ହେଲେ କ'ଣ ହେବ, ତା ବାପା ପାଖରେ ତ ଗୁଡ଼ାଏ ପଇସା ଥିଲା। ସେ କ'ଣ କଲା ନା, ଗୋଟେ ଲୋକକୁ ଧରିକି ତାର ବାପା ପଇସା ନେଇକି ସେ ଲୋକକୁ ଦେଲା ଏବଂ ଜାଲିଆତି କରିକି ସେ ଡାକ୍ତର ହେଇଗଲା। ଗୋଟେ ଦିନ କ'ଣ ହେଇଛି ନା, ଗୋଟେ ଆକ୍ସିଡେଣ୍ଟ କେସ୍ ସେ ଡାକ୍ତର ପାଖକୁ ଆସିଲା। ସେ ତ ପୁରା ଫ୍ରେସର, ଲାଞ୍ଚ ଦେଇକି ଡାକ୍ତର ହେଇଛି। ତାର ହ୍ୟୁମାନ୍ ବଡି ପ୍ରତି ଏତେ ବି ନଲେଜ ନାହିଁ। ସେ କେମିତି ବା ଅପରେସନ୍ କରିବ, କେମିତି ସେ ତାର ସେ ପେସେଣ୍ଟକୁ ହ୍ୟାଣ୍ଡେଲ୍ କରିବ? ସେ ଆକ୍ସିଡେଣ୍ଟଟା ବହୁତ ମେଜର ହେଇଥିବାରୁ କିଛି ସମୟ ପରେ ସେ ପେସେଣ୍ଟର ମୃତ୍ୟୁ ହେଲା। ତାକୁ ବହୁତ ଅଫସୋସ ହେଲା। ସେ ଯେତେବେଳେ ବାହାରକୁ ଆସିଲା ତାର ଗାର୍ଡ଼ିଆନକୁ ସରି ବୋଲି କହିବାକୁ, ଦେଖିଲା ବେଳକୁ ସେ ଯାହାକୁ ଲାଞ୍ଚ ଦେଇକି ଡାକ୍ତର ହେଇଥିଲା ନା, ସେ ଆକ୍ସିଡେଣ୍ଟରେ ତାହାରି ପୁଅ ଥିଲା। ବନ୍ଧୁ, କର୍ମର ଫଳ କେବେ ଯାଏନି, ବୁଲିବାଲିକି ତମରି ପାଖକୁ ହିଁ ଆସିବ। ସେଥିପାଇଁ ଜୀବନରେ କେବେ ସର୍ଟକଟ୍ ଖୋଜନି। କାହାକୁ ଲାଞ୍ଚ ଦେଇକି ବଡ଼ ମଣିଷ ହୋଇଯିବ, ସେଇଟା ଜମା ବି ଭାବନି। ଦେଖ, ଯେଉଁ ଲୋକଟା ଲାଞ୍ଚ ନେଇଥିଲା ତା ପୁଅର ଜୀବନ ପଳେଇଲା ଏବଂ ଯିଏ ଲାଞ୍ଚ ଦେଇକି ଡାକ୍ତର ହୋଇଥିଲା ତା ନାଁ ବଦନାମ ହେଲା। ତାକୁ ବହୁତ ଗିଲ୍ଟି ଫିଲ୍ ହେଲା ଭିତରୁ କି ତାର ଯୋଗୁଁ ଆଜି ଗୋଟେ ଜୀବନଟା ପଳେଇଲା। ବନ୍ଧୁ, ଆପଣ ଜୀବନରେ ସଦାବେଳେ ସଚ୍ଚୋଟ ହେବାକୁ ଚେଷ୍ଟା କରନ୍ତୁ। କେବେ ବି ଲାଞ୍ଚ ଦେଇକି ଜାଲିଆତି କରିକି ଆଗକୁ ବଢ଼ିବାକୁ ଚେଷ୍ଟା ଜମା ବି କରନ୍ତୁନି। ଆପଣଙ୍କୁ କ'ଣ ଲାଗୁଛି ଦୁନିଆ ଖାଲି ଜାଲିଆତିରେ ଚାଲିଛି? ଦୁନିଆଟା ପୁରା ରିଅଲ୍। ଆପଣ ଯେତେ ରିଅଲ୍ ହେବେ, ଯେତେ ସଚ୍ଚୋଟ ହେବେ, ଦୁନିଆରେ ଆଗକୁ ବଢ଼ିପାରିବେ। ଯେତେ ଜାଲିଆତି କରିକି ଆଗକୁ ପଳେଇବେ ନା, ଆପଣ ତାଠୁ 10 ଗୁଣା ତଳକୁ ଖସିକି ପଡ଼ିବେ। ମୋର କଥାଟା ଗଣ୍ଠି ପକେଇକି ରଖିଥାନ୍ତୁ। ଯଦି ମୋର ଏ କଥା କାହାକୁ ଖରାପ ଲାଗିଥାଏ ନା, ମୋତେ କ୍ଷମା କରିଦେବେ, କିନ୍ତୁ ମୁଁ ଆପଣଙ୍କୁ ସତ କଥା କହିବାକୁ ଆସିଛି। ଯଦି ଆପଣଙ୍କୁ ଏ କାହାଣୀଟା ଭଲ ଲାଗିଲା ନା, ଆପଣ କେବଳ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଆପଣଙ୍କ ଲାଇଫକୁ ଚେଞ୍ଜ କରିଦେବି ଏମିତି ଅମେଜିଂ ମୋଟିଭେସନାଲ୍ ଏବଂ ଇନ୍ସପିରେସନାଲ୍ କାହାଣୀକୁ ଶୁଣେଇକି। ମୁଁ ଦେଖା ହେବି ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ କାହାଣୀ ସହିତ। ସେ ପର୍ଯ୍ୟନ୍ତ ରହିଲି। ଜୟ ହିନ୍ଦ, ଜୟ ଉତ୍କଳ, ଜୟ ଜଗନ୍ନାଥ।